ଡିଜେଲ ନୁହେଁ, ହାଇଡ୍ରୋଜେନରେ ଚାଲିବ କାର। ଏହି କାର୍ରୁ ଧୂଆଁ ବଦଳରେ ବାହାରିବ ବୁନ୍ଦା ବୁନ୍ଦା ପାଣି। ଥରେ ଟାଙ୍କି ଭର୍ତ୍ତି କଲେ କାର୍ ଚାଲିବ 600 କିଲୋମିଟର। ଭାରତରେ ପହଞ୍ଚି ଗଲାଣି ହାଇଡ୍ରୋଜେନ କାର। ପେଟ୍ରୋଲ ଡିଜେଲ ଦର ବଢି ବଢି ଚାଲିଛି, ଗାଡ଼ି ମଟରର ଧୂଆଁ ପ୍ରଦୂଷଣ ବଢ଼ାଉଛି। ଶସ୍ତା ଇନ୍ଧନ ବ୍ୟବହାର କରୁଥିବା ଓ କମ୍ ପ୍ରଦୂଷଣ କରୁଥିବା ଗାଡ଼ି ଆଜିର ଆବଶ୍ୟକତା। ଏଭଳି କାର୍ ପହଞ୍ଚି ସାରିଛି ଭାରତରେ। ଆଜି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡକରୀ ଗ୍ରୀନ ହାଇଡ୍ରୋଜେନରେ ଚାଲୁଥିବା କାର୍ରେ ବସି ସଂସଦରେ ପହଞ୍ଚିଥିଲେ। ଭାରତରେ ଏହା ହେଉଛି ପ୍ରଥମ କାର୍ ଯାହା ସବୁଜ ହାଇଡ୍ରୋଜେନରେ ଚାଲୁଛି। ଜାନୁଆରୀରେ ମନ୍ତ୍ରୀ ଘୋଷଣା କରିଥିଲେ ଯେ ସେ ନିଜେ ଏକ ହାଇଡ୍ରୋଜେନ ଚାଳିତ କାର୍ ବ୍ୟବହାର କରିବେ। ଥରେ ଟାଙ୍କିକୁ ହାଇଡ୍ରୋଜେନରେ ଫୁଲ୍ କରିଦେଲେ ଏହି କାର୍ 600 କିଲୋମିଟର ଯାତ୍ରା କରିପାରେ। କିଲୋମିଟର ପ୍ରତି ଖର୍ଚ୍ଚ ମାତ୍ର 2 ଟଙ୍କା। ହାଇଡ୍ରୋଜେନ କାର୍ ପାଇଁ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଛି। ନୀତିନ ଗଡକରୀ କହିଛନ୍ତି, ଭାରତର ପ୍ରଥମ ହାଇଡ୍ରୋଜେନ ଭିତ୍ତିକ ଯାନ ଟୟୋଟା ମିରାଇ ଚଳିତ ମାସ ଆରମ୍ଭରେ ଲଞ୍ଚ କରାଯାଇଥିଲା। ଏହି କାର୍ରେ ବ୍ୟବହାର ହେଉଥିବା ସବୁଜ ହାଇଡ୍ରୋଜେନ ଖୁବ୍ ପରିବେଶ ଅନୁକୂଳ। तो ये जो गाड़ी है ये हमारा इसका नाम ही जो है वो फ्यूचर है, भविष्य। मिराई ये नाम है, मिराई का अर्थ होता है भविष्य। तो ये दुनिया का भविष्य है और ये इसके कारण पेट्रोल डीजल का जो आज कीमतें बढ़ी वो हमको भुगतना ही होगा। देश में हमने इसके स्टैंडर्ड्स पक्के कर दिए हैं और जल्दी ही ये गाड़ी इंडिया में आएगी, फिलिंग स्टेशन आएंगे और देश में एक बड़ा रिवोल्यूशन होगा। ଏହି କାର୍ର ଇନ୍ଧନ ଗ୍ରୀନ ହାଇଡ୍ରୋଜେନ ଦୁଇଟି ଉପାୟରେ ତିଆରି କରାଯିବ। ଜଳର ଅଣୁକୁ ଭାଙ୍ଗିଲେ ହାଇଡ୍ରୋଜେନ ଓ ଅକ୍ସିଜେନ ମିଳେ। ଜଳର ବିଘଟନରୁ ମିଳୁଥିବା ହାଇଡ୍ରୋଜେନ ହେଉଛି ଭବିଷ୍ୟତର ଉପଯୋଗୀ ଇନ୍ଧନ। ଅର୍ଗାନିକ ଓ ପ୍ଲାଷ୍ଟିକ ଆବର୍ଜନାରୁ ମଧ୍ୟ ବାହାର କରିହେବ ଗ୍ରୀନ ହାଇଡ୍ରୋଜେନ। ହୁଏତ ଆଉ କିଛି ବର୍ଷ ପରେ ଭାରତୀୟ ରାସ୍ତାରେ ଗଡ଼ିବ ଶହ ଶହ ପ୍ରଦୂଷଣ ମୁକ୍ତ ହାଇଡ୍ରୋଜେନ କାର୍। ଭାରତ ସରକାର ଏଥିପାଇଁ ଆରମ୍ଭ କରିସାରିଛନ୍ତି ପ୍ରସ୍ତୁତି। 3000 କୋଟିର ହାଇଡ୍ରୋଜେନ ମିଶନ ଆରମ୍ଭ ହୋଇଛି। ଭାରତ ହାଇଡ୍ରୋଜେନ ରପ୍ତାନୀ କରୁଥିବା ଦେଶ ହେବାକୁ ଯାଉଛି। ହୁଏତ ଆଉ କିଛି ବର୍ଷ ପରେ ଆପଣ ବି ଚଲାଇବେ ହାଇଡ୍ରୋଜେନ କାର୍। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।